ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଦୀର୍ଘ ଦିନ ଧରି ବାଙ୍କୀ ଉପଖଣ୍ଡରେ ଥିବା କର୍ମ ନିୟୋଜନ କାର୍ଯ୍ୟାଳୟରେ ଅଧିକାରୀ ନଥିବାରୁ କାର୍ଯ୍ୟାଳୟ ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ କି ଯୁବକ ଯୁବତୀମାନେ ନାମ ପଞ୍ଜୀକରଣ କରି ନ ପାରିବା ସହ ନିଯୁକ୍ତି ପାଇବାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ଅପରପଟେ ରାତ୍ରି ସମୟରେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଥିବାରୁ ଅଙ୍କୁଶ ଲଗାଇବା ପାଇଁ ପୋଲିସ ପକ୍ଷରୁ ପ୍ୟାଟ୍ରୋଲିଂ ବ୍ୟବସ୍ଥା କରାଇବା ଦାବି ନେଇ ଆଜି ବାଙ୍କୀ ଯୁବ କଂଗ୍ରେସ ପକ୍ଷରୁ ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଉପଜିଲ୍ଲାପାଳଙ୍କ ପକ୍ଷରୁ ସହକାରୀ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ ଓ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ତେବେ ଆଗାମୀ ଦିନରେ କେବଳ ଦେଖିବାକୁ ବାକି ରହିଲା ଉକ୍ତ ଦାବିଗୁଡ଼ିକ ପୂରଣ ହେଉଛି ନା ସବୁପରି କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘର ଡାକରାରେ ଛେଣ୍ଡିପଦା ବ୍ଲକ ସାକ୍ଷର କର୍ମଚାରୀ ଶାଖା ସଭାପତି ଅରୁଣ କୁମାର ଦାସଙ୍କ ନେତୃତ୍ୱରେ ମଙ୍ଗଳବାର ଛେଣ୍ଡିପଦା ଦେବଗଡ଼ ଛକଠାରୁ ଏକ ରାଲିରେ ବାହାରି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସାକ୍ଷର ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ବନ୍ଦ ନକରି ଚାଲୁ ରଖିବା, କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଏହି କାର୍ଯ୍ୟକ୍ରମ ବଦଳରେ ଅନ୍ୟ କୌଣସି କାର୍ଯ୍ୟକ୍ରମ ପ୍ରଣୟନ କଲେ ସେଥିରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ, କର୍ମଚାରୀମାନଙ୍କର ବକେୟା ପାଉଣା ପ୍ରଦାନ ଆଦି ଚାରିଦଫା ଦାବି ସମ୍ବଳିତ ପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିବା ସହିତ ଏହାର ନକଲ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ଭାରତ ସରକାର ଓ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦିଆଯାଇଛି। କଣ ପାଇଁ ଆମକୁ ସିଲେକ୍ସନ କରିଥିଲେ? ଲୋକ ହସା କରିବାକୁ ନା ରାଜନୀତି ଖେଳିବାକୁ ଆମ ନାଁରେ? ଯେତେବେଳେ ଆମେ ଆଠ ମାସ ପରେ ନିଯୁକ୍ତି ପାଇଛୁ, ଫର୍ମ ଫିଲଅପ୍ର ଆଠ ମାସ ପରେ ନିଯୁକ୍ତି ପାଇଛୁ, ଯେତେବେଳେ କି ଗ୍ରାମ ପଞ୍ଚାୟତ ଇଲେକ୍ସନ ହେଲା ସେତେବେଳକୁ ଆମକୁ ଯୋଉ ନିଯୁକ୍ତି ଦିଆଗଲା, ତାପରେ ଆମକୁ ଗ୍ରାମ ପଞ୍ଚାୟତ ଇଲେକ୍ସନ ସରିଗଲା, ବର୍ତ୍ତମାନ ଆମକୁ ଛଟେଇ କରିଦିଆଗଲା। କଣ ତାଙ୍କ ଇଚ୍ଛାରେ? ଅସଲ କଥା ହେଉଛି ଆମର ସାକ୍ଷର ଭାରତ କର୍ମଚାରୀ ସଂଘ ଆଜି ରାସ୍ତାକୁ ଓହ୍ଲାଇବାର କାରଣ ହେଉଛି ନିରକ୍ଷରମାନଙ୍କୁ ସାକ୍ଷର କରିବା ପାଇଁ ସରକାର ଗୋଟେ ଯୋଜନା ଚାଲୁ କରିଥିଲେ। ସେଠି ଆମେ ଦୀର୍ଘ ଦେଢ଼ ବର୍ଷ ପ୍ରାୟ ହେଲେ ହେଇଗଲାଣି କାମ କରିଚାଲିଛୁ। ବର୍ତ୍ତମାନ ଆମର ଗୋଟାଏ ମାସର ଦରମା ବାକି ରହିଛି, ଆମକୁ ହଠାତ୍ ଉଚ୍ଛେଦ କରିଦିଆଗଲା ଯେ ସାକ୍ଷର ଭାରତ କାର୍ଯ୍ୟକ୍ରମ ବନ୍ଦ ହେଇଗଲା ବୋଲି। ତାପରେ ବହୁତ ଲୋକଙ୍କର ନିଯୁକ୍ତି ମଧ୍ୟ ଆମ ହାତରୁ ହଟାଇ ଦିଆଯାଇଛି। ଏସବୁ ଆମେ ସାକ୍ଷର ଭାରତକୁ ପୁଣି ଚାଲୁ କରିବା ପାଇଁ ସରକାରଙ୍କୁ ଦୀର୍ଘ ଗୋଟେ ବର୍ଷ ହେଇଗଲାଣି ଆମେ ଅଳିକାରି ଆସିଛୁ, ଆମ ଦାବି ମାଗି ଆସିଛୁ, ଆନ୍ଦୋଳନ ଉପରେ ଆନ୍ଦୋଳନ କରି ଚାଲିଛୁ। ଆଗକୁ ଆମେ ସେପ୍ଟେମ୍ବର 5, 6, 7 ତିନି ଦିନ ଧରି ଯେଉଁଠିକି ଆମର ବିଧାନସଭାରେ ଆମର ଅଧିବେଶନ ଆରମ୍ଭ ହେବ 4 ତାରିଖରୁ, ଆମେ 5, 6, 7 ତାରିଖ ଲଗାତାର ସେଇଠି ବସିକି ଆନ୍ଦୋଳନ କରିବୁ। ଗଜପତି ଜିଲ୍ଲା ମୋହନା ଥାନା କୋରାଖୋଲ ଗ୍ରାମ ନିକଟରେ ଏକ ଗଞ୍ଜେଇ ଭାଙ୍ଗ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରୁ ମୋହନା ପୋଲିସ 40 ବସ୍ତା ଗଞ୍ଜେଇ ଭାଙ୍ଗ ଜବତ କରିଛି। ତେବେ ଗାଡ଼ି ଚାଳକ ଫେରାର ଥିବା ବେଳେ ଏହି ଗଞ୍ଜେଇ ଗଜପତି ଜିଲ୍ଲାରୁ କଟକ ଚାଲାଣ ହେଉଥିବା ଜଣାପଡ଼ିଛି। ମୋହନା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ତେବେ ଏତେ ପରିମାଣରେ ଗଞ୍ଜେଇ କିପରି ନିର୍ଭୟରେ ଅନ୍ୟ ଅଞ୍ଚଳକୁ ଚାଲାଣ ହେଉଛି ତାହା ସାଧାରଣରେ ଚର୍ଚ୍ଚା ହୋଇଛି। ଯାଜପୁର ଗୌତମ ବୃଦ୍ଧ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ରାଜସ୍ୱ ଅଧିକାରୀ ଓ କ୍ଷେତ୍ରୀୟ କର୍ମଚାରୀମାନଙ୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଜିଲ୍ଲାର ସମସ୍ତ ରାଜସ୍ୱ ଅଧିକାରୀ ଓ କ୍ଷେତ୍ର କର୍ମଚାରୀମାନଙ୍କୁ ସେବା ମନୋବୃତ୍ତି ନେଇ ଲୋକମାନଙ୍କ କାମ କରିବାକୁ କହିଥିଲେ। କୌଣସି କ୍ଷେତ୍ରରେ କୌଣସି ଲୋକଙ୍କୁ ବ୍ୟକ୍ତିଗତ ଭାବେ ହଇରାଣ ହରକତ ନ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଯଦି କାହାରି ବିରୁଦ୍ଧରେ ଜନତାଙ୍କ ପକ୍ଷରୁ ଅଭିଯୋଗ ଆସେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କର୍ମଶାଳାରେ କେରଳର ଭୟଙ୍କର ବନ୍ୟାର ବିଭୀଷିକାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ 1 ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟତଃ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ପବ୍ଲିକ ସର୍ଭିସ ଡେଲିଭରି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯେମିତି ବନ୍ୟା ବାତ୍ୟା ସମୟରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଲୋକମାନେ ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି, ସେଭଳି ଭାବରେ ସାଧାରଣ ସମୟରେ ମଧ୍ୟ ଲୋକମାନଙ୍କର ଖଜଣା କେସ୍ କୋର୍ଟ କଚେରୀ ସବୁ ମ୍ୟାଟର ଜମିବାଡ଼ି ସଂକ୍ରାନ୍ତୀୟ ସବୁ କଥା ରେଭିନ୍ୟୁ ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ହୋଇଥାଏ। ତେଣୁ ଏଥିପାଇଁ ଆମର ରାଇଟ୍ ଟୁ ପବ୍ଲିକ ସର୍ଭିସେସ୍ ଡେଲିଭରି ଆକ୍ଟ ଆସିଲା ପରେ ପ୍ରତ୍ୟେକ ସେବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି, ତାରି ଭିତରେ ଲୋକମାନଙ୍କୁ କାମ କରିବାକୁ ପଡ଼ିବ ଯେଉଁ ଅଧିକାରୀମାନଙ୍କୁ। ନୂଆପଡ଼ା ଜିଲ୍ଲା ସଦର ଅଭୟାରଣ୍ୟରେ ଅନ୍ୟତମ ଆଦିବାସୀ ବହୁଳ ଗାଁ କଟିଙ୍ଗପାଣି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 6 ମାସରୁ ବନ୍ଦ ହୋଇଯାଇଥିଲା, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହୋଇପଡ଼ିଥିଲେ। ଏହି ଗ୍ରାମରେ ବସବାସ କରୁଥିବା ଆଦିବାସୀ ଶ୍ରେଣୀର ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଆଗାମୀ ପିଢ଼ିର ଉଜ୍ଜଳ ଭବିଷ୍ୟତକୁ ଚିନ୍ତା କରି ନିଜ ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ପଠାଉଥିବା ବେଳେ ଅଳ୍ପ ସଂଖ୍ୟାରେ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍ଥାନୀୟ ପ୍ରଶାସନ ବିଦ୍ୟାଳୟଟିକୁ ବନ୍ଦ କରିଦେଇଥିଲେ।
दीर्घ 6 मास धरे विद्यालय खोलु नथिबारो ग्रामवासी बारंबार जिला शिक्षा विभाग पाखरे गुहार जणाइथिले सुधा कोनोसी पदक्षेप निया जायनथिला। कोनोसी माध्यमरे ए घटनार खबर पाई जिला कांग्रेस सभापति श्री घासीराम माझी कटिंगपाणी गांकु परिदर्शन करबाकु जाय सेठार परिस्थितिकु अनुध्यान करथिले। परवर्ती समय रे ग्रामवासी मानकु सांगरे नै एही समस्याटिकु जिलापाळंक दृष्टिगोचरकु आनिथिले। जिलापाळ ए घटनार तदंत पाई जिला शिक्षा विभागकु निर्देश देथिले। शिक्षा विभाग पुनर्बार सेठाकार छात्र छात्री संख्यार तदंत करथिले। परे विद्यालय रे आवश्यक संख्यार छात्र छात्री थिबा नै ब्लॉक शिक्षा अधिकारी रेशमलाल नायक तदंत करी रिपोर्ट देथिले। याकु भित्ति करी राज्यपाल डॉक्टर पोमा टुडुंक निर्देश क्रमे आज विद्यालय को खोला जायथिला। ओडिशा प्राइम बुलेटिन को एठी रखुचु। अधिक खबर पाई लॉगिन करंतु आम वेबसाइट www.lionsodisha.com रे रहुचु। नमस्कार।